नमस्कार ओडिशार सर्वबृहत आउ सर्वशेष गडजातकु आपनकु स्वागत आपण जानि पारथिबे मु को राज्य कथा कहुछि हाँ एहा मयूरभंजर कहानी दक्ष प्रशासन पै महाराजा माने जेतिकि एठी परिचित थिले ताठु अधिक परिचित थिले जनमंगलकारी पदक्षेप गुडीको पै अन्य राज्य गुडीको एथि पै यांको अनुकरण मध्य करथिले आपण भी बारिपदा सहर बुलिला बेले एठी जो राजा अमलरे तयारी होइथिबा कोठा गुडीको देखिबे ता छडा रास्ताघाट चौड़ा चौड़ा रास्ताघाट को देखिले आपण जानपर ए राज्य केते मजबूत थिला आउ केते अधिक भाव में चाहूला लोकंर मंगलपाय लोकंर सुविधापा अठरश मसीह बेलू बारिपदार यही राजवास आरंभ होता से शासन परिचालना करुले महाराजेश्वरी सुमित्रा देवी महाराजा दामोदर भंजदेवर मृत्यु पर से एठार भंज शासन को अधिक लोकाभिमुखी करिवारे सहायक होते कहुए आधुनिक मयूरभंजर जुग तांकरिटु ही आरंभ होता राजा शासन गलापर एवं एठार दुईटी कलेज चलुची गोटे सका सिफ्टे आउ गोटे सन्धार महाराजा पैलेस बा महाराजा पूर्णचंद्र जूनियर कॉलेजर पछपटे एही कोठाटी रही है जेउठू आपण सेतेबेळ जो पैलेस थिला बा दरबार थिला तार तयारी विषय रे किछिटा अनुमान कर परबे आमे जेउठी वर्तमान बुलुछे ताहा हेउछि एहार एक अंश विशेष एहा छडा सुमित्रा देवी एक लक्ष्मीनारायण मंदिर मध्य तयारी करथिले प्रासाद पछपटे थिबा एही मंदिरटी एबे परित्यक्त एसबु अंश महाराजा पैलेसर तृतीय भागरे अंतर्भुक्त प्रथम भागरे थिला अतिथिशाला स्नानागार ऑफिस घर राजदरबार और महाराजा निमन्ते शीतताप नियंत्रित एक कोठरी द्वितीय भागरे थिला राजांकर ऑफिस घर शयन कक्ष भोजनालय बैठक घर एमती एठारे महाराजा कुलदेवी किचकेश्वरी मंदिर मध्य अंतर्भुक्त थिला एबे एहाको कॉलेज परिसररु दूरे रखा जाइछि मंदिर बाहर गेट को देखिले आपण निश्चित भाव मुग्ध हेबे आउ भीतरे तो कैमरा पाए अनुमति ना एणु आमे केवल बाहर दृश्य आपण को देखापी समर्थ ए महल तयारी हेबा पूर्वरु पुरुणा राजमहल रु शासन नियंत्रण होता अंबिका मंदिर पछपटे एही महल थिबार विश्वास करा जाए जहाँ बक्सामलगढ़ बोली कहते एबे हा भांगी जाए छी भंज वंशीय राजा माने तांकर जहाँ इतिहास कहे से मानकर प्रथम राजधानी थिला किजंगकोट जहाँ को आम वर्तमान खिचिंग बोली कहुछ परवर्ती समय रे सेठारु सेमाने आसी हरिपुर ठारे गड़ स्थापना करथिले एवं सेठारे सेमाने राजधानी तांकर स्थापन करथिले एवं बहुत काल सेठारे सेमाने राजुत्ति करथिले एवं परे परे दुर्दश मराहाटा मुसलमान एमानकर कबळरु निजकु रक्षा करबा पई सेमाने अनेक युद्ध मध्य करथिले एवं सेथिरे अनेक राजा मध्य प्राण देथिले एवं परवर्ती समय रे सेठारु जेतेबेळे इतिहास रे पृष्ठारे जपरि भाव रे लिपिबद्ध होची ताहा मध्य ध्वंसस्तूप रे परिणत होइतला एवं परवर्ती समय रे सेठारु सेमाने आसी आमर वर्तमान रो बारिपदा थारे सेमानकर राजधानी स्थापन करथि Thank you.
ରାଜପ୍ରାସାଦର ଦ୍ୱିତୀୟ ଏବଂ ତୃତୀୟ ଭାଗରେ ଏକ ବଡ଼ ଅଗଣା ଥିଲା। ପୁରୁଣା ଫଟୋକୁ ଦେଖିଲେ ଏ ବିଷୟ ସ୍ପଷ୍ଟ ହେବ, ଯେଉଁଠାରେ ଛଉ ନୃତ୍ୟ ପରିବେଷଣ ହେଉଥିଲା। ମହାରାଜା ନିଜ ଅତିଥିମାନଙ୍କ ସହ ଏଇଠି ନୃତ୍ୟ ଉପଭୋଗ କରୁଥିଲେ, ତା ସହ ମହାରାଣୀ, ରାଜକର୍ମଚାରୀ ଏବଂ ବ୍ରିଟିଶ ଅଧିକାରୀମାନେ। ଏହି ମଣ୍ଡପକୁ ଲାଗିଥିଲା ଗୋଲ ବାରଣ୍ଡା। ଇଂରେଜ ଶାସନ ସମୟରେ ହିଁ ଏହି ରାଜପ୍ରାସାଦର ପରିକଳ୍ପନା ହୋଇଥିଲା। ଗ୍ରୀସ୍ ଦେଶର ସ୍ଥାପତ୍ୟ ତଥା ଡୋରିକ୍ କୋରିନ୍ଥିଆନ୍ ଶୈଳୀକୁ ଏଠାରେ ଆପଣା ଯାଇଥିଲା, ଯାହା ଏବେ ବି ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଯେଉଁ ସୁଯୋଗ୍ୟ ଶାସକମାନେ ଏହାର ଦାୟିତ୍ୱ ଗ୍ରହଣ କଲେ, ସେମାନେ ଏଠାରେ ନିଜର ଛାପ ଛାଡ଼ି ଯାଇଛନ୍ତି। 1810 ମସିହାରେ ସୁମିତ୍ରା ଦେବୀଙ୍କର ମୃତ୍ୟୁ ଘଟିଲା, ପରେ ରାଜଗାଦିକୁ ନେଇ ବିବାଦ ହେଲା। ମହାରାଜା ଦାମୋଦର ଭଞ୍ଜଦେୟଙ୍କର ଅନ୍ୟ ଜଣେ ପତ୍ନୀ ଚମ୍ପା ଦେବୀ ଶାସନଭାର ନେବାକୁ ଚାହିଁଲେ, କିନ୍ତୁ ଇଂରେଜମାନେ ସୁମିତ୍ରା ଦେବୀଙ୍କ ପୁଅ ତ୍ରିବିକ୍ରମଙ୍କୁ ପରମ୍ପରା ଅନୁସାରେ ରାଜା ବୋଲି ସନନ୍ଦ ଦେଲେ। ମୟୂରଭଞ୍ଜର ସ୍ୱତନ୍ତ୍ରତା ରକ୍ଷା କରିବା ପାଇଁ ଏହାର ମହାରାଜାମାନେ ବହୁତ ଚେଷ୍ଟା କରୁଥିଲେ। ଆଭ୍ୟନ୍ତରୀଣ ପ୍ରଶାସନ କଥା ହେଉ କି ବାହ୍ୟ ଶକ୍ତିର ଆକ୍ରମଣ କଥା, ସବୁଥିପାଇଁ ଏମାନେ ପ୍ରସ୍ତୁତ ଥିଲେ। ଯାହାଫଳରେ ମୁଗଲ ଶାସନ କଥା କୁହନ୍ତୁ କି ମୋରହଟ୍ଟା କଥା କୁହନ୍ତୁ କି ଇଂରେଜଙ୍କ କଥା, ସମସ୍ତେ ମୟୂରଭଞ୍ଜକୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ, ଆଉ ଏହାର ସ୍ୱତନ୍ତ୍ରତା ବଜାୟ ରଖିଲେ। ରାଜ୍ୟର ସାମଗ୍ରିକ ବିକାଶ ପାଇଁ ତୃଣମୂଳ ସ୍ତରରୁ ଜନହିତକର ଯୋଜନା ଓ ରୂପାୟନ ଥିଲା ମୟୂରଭଞ୍ଜ ରାଜାମାନଙ୍କର ପ୍ରାଥମିକତା। ସେଥିପାଇଁ ହୁଏତ ଇଂରେଜମାନେ ମୟୂରଭଞ୍ଜ ରାଜ୍ୟ ଶାସନରେ ଅଯଥା ହସ୍ତକ୍ଷେପ କରିବା ବଦଳରେ ସେମାନଙ୍କ କାର୍ଯ୍ୟଧାରାକୁ ପ୍ରଚ୍ଛନ୍ନ ସମର୍ଥନ ତଥା ପ୍ରୋତ୍ସାହନ ଦେଇ ଆସୁଥିଲେ। ସିନ୍ସ ୱି ଆର୍ ଭେରି କ୍ଲୋଜ୍ ଟୁ ବେଙ୍ଗଲ, ୱି ଆର୍ ଓନ୍ଲି 250 କିଲୋମିଟର୍ସ ଫ୍ରମ୍ କାଲକାଟା, ଦି ଦେନ୍ ମହାରାଜା ଅଫ୍ ମୟୂରଭଞ୍ଜ ଲୁକ୍ଡ ଇନ୍ ଟୁ ଥ୍ରୀ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ୱାନ୍ ୱାଜ୍ ଇନ୍ଫ୍ରାଷ୍ଟ୍ରକ୍ଚର, the other was health, and the third was education. Education was developed during those days at a very high level. They had a lot of foresight, so they could rule and control their state in a very well guided state, and we had some very good advisors in the state. ନିଜର ଆବଶ୍ୟକତା ଅନୁସାରେ ମହାରାଜାମାନେ ଉଆସରେ ପର୍ଯ୍ୟାୟକ୍ରମରେ ବିଭିନ୍ନ ମହଲକୁ ଯୋଡ଼ିଛନ୍ତି। ବିଶେଷ କରି ଶ୍ରୀରାମଚନ୍ଦ୍ର ଭଞ୍ଜଦେୟଙ୍କ ସମୟରେ ଏ ରାଜ୍ୟ ଯେତିକି ଗୌରବ ଅର୍ଜନ କରିଥିଲା, ସେହି ଅନୁସାରେ ରାଜପ୍ରାସାଦ ମଧ୍ୟ ସୌନ୍ଦର୍ଯ୍ୟରେ ଭରି ଉଠିଥିଲା। ମୁଖଶାଳକୁ ବଙ୍କିଂହାମ୍ ରାଜପ୍ରାସାଦ ଭଳି ତିଆରି କରିବା ତାଙ୍କରି ପରିକଳ୍ପନା ଥିଲା, ଯାହାକି ପାଖାପାଖି 1908 ତିଆରି କରାଯାଇଥିବାର ସୂଚନା ମିଳେ। ସେତେବେଳେ ଏ ରାଜବାଡ଼ି ଭିତରେ 126 ପ୍ରକୋଷ୍ଠ ଥିଲା। ବଡ଼ ବଡ଼ ପ୍ରକୋଷ୍ଠ, ଚଉଡ଼ା ଝରକା ଏବଂ ନିର୍ମାଣ ଶୈଳୀକୁ ଦେଖିଲେ ଏହା ସ୍ପଷ୍ଟ ହୁଏ ଯେ ସେତେବେଳେ ରାଜାମାନେ ବିଭିନ୍ନ ଦେଶ ବୁଲିଗଲାବେଳେ ଯାହା ସବୁ ଦେଖୁଥିଲେ, ତାହାକୁ ଏଠାରେ କାର୍ଯ୍ୟକାରୀ କରିବାକୁ ଚାହୁଁଥିଲେ। କଲେଜର କାନ୍ଥ, ବାଡ଼ ବା ଯେକୌଣସି ଅଂଶବିଶେଷ ଏହି ସ୍ମୃତିକୁ ତାଜା କରିବାରେ ଏବେ ବି ସମର୍ଥ। ମହାରାଜା ପ୍ରତାପ ଚନ୍ଦ୍ରଙ୍କର ସମୟରେ ଏକ ସୁଇମିଂ ପୁଲ୍ ମଧ୍ୟ ନିର୍ମାଣ କରାଯାଇଥିଲା, ଯାହାକୁ ବର୍ତ୍ତମାନ କଲେଜର ଲାଇବ୍ରେରୀ କରାଯାଇଛି। ତା ଦେହରେ ସେ ଯେଉଁ ସୁଇମିଂ ପୁଲ୍ ଭିତରେ ଯେଉଁ ଇନ୍ଲେ କରାଯାଇଥିଲା, ସେଠୁ ଇଟାଲୀରୁ ଏବଂ ବେଲଜିୟମରୁ ସ୍ୱତନ୍ତ୍ର ଭାବେ ମାର୍ବଲ ଅଣାଯାଇ ଏବଂ ତାକୁ ଗୋଟେ ଇନ୍ଡୋର୍ ସୁଇମିଂ ପୁଲ୍ ସେମାନେ କରିଥିଲେ। ତାଦେହରେ ସୂର୍ଯ୍ୟ ଆଲୋକ ପ୍ରବେଶ କରିବା ଏବଂ ସେଟାକୁ ଏତେ ସୁନ୍ଦର ସେମାନେ କରିଥିଲେ ଯେ ଯାହାଦ୍ୱାରା ସେଟା ଗୋଟେ ଇନ୍ଡୋର୍ ସୁଇମିଂ ପୁଲ୍ ସେ ସମୟରେ ସେମାନେ ଚିନ୍ତା କରିପାରିଥିଲେ। ବିନା କୌଣସି ବାଧାବନ୍ଧକରେ ଭଞ୍ଜବଂଶର 8 ପିଢ଼ି ଏଇଠି ଶାସନ କରିଛନ୍ତି।
1810 ସୁମିତ୍ରା ଦେବୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ତ୍ରିବିକ୍ରମ ଭଞ୍ଜଦେଓ 18 ବର୍ଷ ଶାସନ କଲେ। 1828 ଶାସନଭାର ନେଇଛନ୍ତି ଯଦୁନାଥ ଭଞ୍ଜଦେଓ। 1863 ମହାରାଜା ଭାବେ ଅଭିଷିକ୍ତ ହୋଇଥିଲେ ଶ୍ରୀନାଥ ଭଞ୍ଜଦେଓ। ମାତ୍ର 5 ବର୍ଷ ପରେ ତାଙ୍କର ମୃତ୍ୟୁ ଘଟିଲା। ଅପୁତ୍ରିକ ଥିବାରୁ ରାଜସିଂହାସନ କିଏ ନେବ ତାହା ନେଇ ବିବାଦ ଉପୁଜିଥିଲା। ଶ୍ରୀନାଥ ବଞ୍ଚିଥିବା ବେଳେ ପୁତୁରା କୃଷ୍ଣଚନ୍ଦ୍ରଙ୍କୁ ରାଜଗାଦିରେ ବସାଇବାକୁ ଚାହୁଁନଥିଲେ, ଏଣୁ ରାଜଦରବାରରେ ଷଡ଼ଯନ୍ତ୍ର ହେଲା। ହେଲେ କୃଷ୍ଣଚନ୍ଦ୍ରଙ୍କୁ ସହାୟତା କରିଥିଲେ ସେତେବେଳେ ଓଡ଼ିଶା ଦାୟିତ୍ୱରେ ଥିବା ଟି ରେଭେନ୍ସା। ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ରାଜଶାସନରେ ଏତେ ନିବୃତ ହୋଇଗଲେ ଯେ ତାଙ୍କର ଆଉ ଶତ୍ରୁ ରହିଲେ ନାହିଁ। ଶିକ୍ଷା, ରାସ୍ତାଘାଟ ସବୁଥିରେ ସେ ଉନ୍ନତି ଚାହୁଁଥିଲେ, ଯାହାଫଳରେ ରାଜଗାଦୀ ଆହରଣ ସମୟରେ ଯେଉଁସବୁ ଅସନ୍ତୋଷ ଓ ବିଦ୍ରୋହ ସୃଷ୍ଟି ହୋଇଥିଲା ତାକୁ ସେ ରୋକିବାରେ ସମର୍ଥ ହେଲେ। ପ୍ରଶାସନିକ ସଂସ୍କାର ଆଣି ଅନ୍ୟାୟକର ଉଠାଇଲେ। ମୟୂରଭଞ୍ଜ ଓ ବାମନଘାଟିରେ ସବ୍ ଡିଭିଜନ ଖୋଲି ସେଠାରେ ବିଚାର ବ୍ୟବସ୍ଥା ଆରମ୍ଭ କଲେ। ଧୀରେ ଧୀରେ ଏହା ଲୋକପ୍ରିୟ ହେଲା। ସାରା ଓଡ଼ିଶାର ବିକାଶରେ ସାମିଲ ଥିବା ରାଜାଙ୍କ ଭିତରେ ମୟୂରଭଞ୍ଜର ଗଡ଼ଜାତ କାହାଣୀ ଲମ୍ବି ଚାଲିଲା। ମୟୂରଭଞ୍ଜର ମହାରାଜାମାନେ ଯେ କେବଳ ମୟୂରଭଞ୍ଜରେ ଶିକ୍ଷା ଆଉ ଭିତ୍ତିଭୂମିର ବିକାଶ ପାଇଁ ସହାୟତା କରୁଥିଲେ ତା ନୁହେଁ, କଟକରେ ମଧ୍ୟ ବିକାଶ ପାଇଁ ଏମାନେ ସାହାଯ୍ୟର ହାତ ଲମ୍ବାଇଥିଲେ। ଦୂରଦୃଷ୍ଟି ସମ୍ପନ୍ନ ମହାରାଜାମାନେ କଟକରେ ରେଭେନ୍ସା କଲେଜ ତିଆରି ପାଇଁ ସହାୟତା ଦେଇଥିଲେ। ଓଡ଼ିଆ ଭାଷା ଆନ୍ଦୋଳନ ବା ଉତ୍କଳ ସମ୍ମିଳନୀରେ ମଧ୍ୟ ଏମାନଙ୍କ ଯୋଗଦାନ ବହୁତ ଅଧିକ ଥିଲା। ସେଇଥିପାଇଁ ତ ଆଜି ବି ଓଡ଼ିଶାର ପ୍ରତିଟି ଜନତା ମନେ ରଖିଛି ମୟୂରଭଞ୍ଜକୁ ଆଉ ମୟୂରଭଞ୍ଜର ରାଜ ଇତିହାସକୁ। ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ସମୟରୁ ହିଁ ପ୍ରକୃତରେ ଭଞ୍ଜବଂଶର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜରେ ଶିକ୍ଷାର ବିକାଶ ପାଇଁ ସେ ଉଚ୍ଚ ଇଂରାଜୀ ସ୍କୁଲ ପ୍ରତିଷ୍ଠା କଲେ। ବଙ୍ଗ ରାଜ୍ୟରୁ ଶିକ୍ଷାବିତ୍ ସିପି ରାୟଙ୍କୁ ଆଣି ସେ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେଲେ। ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲ ସହ 5ଟି ବାଳିକା ସ୍କୁଲ ମଧ୍ୟ ସେତେବେଳେ ପରିଚାଳିତ ହେଉଥିଲା। ତା ଛଡ଼ା 2ଟି ସଂସ୍କୃତ ଟୋଲ, ଗୋଟିଏ ଗୁରୁକୁଳ ଏବଂ 9ଟି ଘରୋଇ ସ୍କୁଲ ଥିଲା। 1899 ଶିକ୍ଷାବର୍ଷରେ ସମୁଦାୟ ଶିକ୍ଷା ବାବଦ ଖର୍ଚ୍ଚ ହେଉଥିଲା 35,541.84 ଟଙ୍କା। ଏହା ବାଦ ଶିଳ୍ପଭିତ୍ତିକ ତାଲିମ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ସମିଶ୍ରଣ ହେବା ଯାଏଁ ଏହି ଧାରା ଜାରି ରହିଥିଲା। ମହାରାଣୀ ପ୍ରେମ କୁମାରୀ ବାଳିକା ବିଦ୍ୟାଳୟକୁ ଦେଖିଲେ ଏହା ସହଜରେ ବୁଝିହେବ। ମସିହାରେ ଦେଶ ସ୍ୱାଧୀନ ହେଲା ପରେ ଏଠାରେ ଥିବା ସ୍ୱତନ୍ତ୍ର ରାଜଶାସନ ଏହି ସ୍କୁଲକୁ ତିଆରି କରିଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେ ମୟୂରଭଞ୍ଜ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଥିଲେ। ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲ, ଯାହାକି ଏକମାତ୍ର ହାଇସ୍କୁଲ ଭାବରେ ମୟୂରଭଞ୍ଜ ରାଜ୍ୟରେ ପରିଚିତ ଥିଲା। ତା ଛଡ଼ା 365 ଲୋୟର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ମଧ୍ୟ ସ୍ଥାପନ କରାଯାଇଥିଲା। ଏଥିରୁ ଅନୁମାନ କରିପାରୁଥିବେ ମୟୂରଭଞ୍ଜ ରାଜ୍ୟ ଶିକ୍ଷା ପ୍ରତି କେତେ ଗୁରୁତ୍ୱ ଦେଉଥିଲା। ସେତେବେଳେ 7ରୁ ଅଧିକ ବାଷ୍ପୀୟ ଇଞ୍ଜିନ୍ କିଣାଯାଇଥିଲା। ବାରିପଦା ଲାଇଟ୍ ରେଲୱେଜ୍ ନାଁରେ ଏହା ଜଣାଶୁଣା ଥିଲା। ନାରଗଜ୍ ଲାଇନ୍ରେ ଛୁକ୍ ଛୁକ୍ ହୋଇ ବାଷ୍ପୀୟ ଇଞ୍ଜିନ୍ ଗଡ଼ି ଚାଲିଥିଲା, ଯାହାର ପ୍ରତୀକ ଆଜି ଠିଆ ହୋଇଛି ବାରିପଦା ରେଲୱେ ଷ୍ଟେସନରେ। ଯାତ୍ରୀଙ୍କ ଗମନାଗମନରେ ଏହା ଏକ ନିର୍ଭରଯୋଗ୍ୟ ମାଧ୍ୟମ ମଧ୍ୟ ହୋଇଥିଲା।
ରେଳ ଷ୍ଟେସନ ପଛପଟେ ଆପଣ ସେଗୁଡ଼ିକର କିଛି ଅଂଶବିଶେଷକୁ ଦେଖିପାରିବେ। ସେତେବେଳେ କାଠରେ ତିଆରି ଟ୍ରେନ୍ ଡବା, ସରୁ ରେଳ ଲାଇନ୍, ଟ୍ରେନ୍ ଚକା ଏବଂ ଇଞ୍ଜିନ୍ ସବୁକିଛି ଏଇଠି ପଡ଼ି ରହିଛି। ବେଙ୍ଗଲ ନାଗପୁର ରେଲୱେ ଲାଇନ୍କୁ ସଂଯୋଗ କରିବା ପାଇଁ ବାରିପଦାର ମହାରାଜା 1905 ଏଠି ରେଳ ଷ୍ଟେସନ ପରିକଳ୍ପନା କଲେ। କୋଇଲା ଇଞ୍ଜିନ୍ ଦ୍ୱାରା ରେଳ ଚାଲିଲା, ରୂପସା ଯାଏଁ ସଂଯୋଗ କରାଗଲା ଏହି ରେଳ ଲାଇନ୍କୁ। ପାଖାପାଖି 7,17,144 ସେତେବେଳେ ଖର୍ଚ୍ଚ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ମାଲ ପରିବହନ ଏବଂ ଯାତ୍ରୀ ପରିବହନ। ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହୋଇପାରିଥିଲା। ସେତେବେଳର ଏହି ଟ୍ରେନ୍ ଏବେ ଇତିହାସ ହୋଇ ରହିଛି। ଏହା ଏବେ ପୁରୁଣା ସ୍ମୃତିକୁ ତାଜା କରୁଥିଲେ ମଧ୍ୟ ତାହା ଆଗକୁ ସାକ୍ଷୀ ହୋଇ ରହିବ କି ନା ତା ନେଇ ସନ୍ଦେହ ମଧ୍ୟ ଉପୁଜିଛି। କାରଣ ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ ଖୋଲା ଆକାଶ ତଳେ ନିଜର ସୁରକ୍ଷା ଖୋଜୁଛନ୍ତି। ଶ୍ରୀରାମଚନ୍ଦ୍ରଙ୍କ ସୌଜନ୍ୟତାରୁ ଉତ୍କଳ ଗୌରବ ମଧୁସୂଦନ ଏହି ସମୟରେ ବାରିପଦା ଆସିଥିଲେ। ଯେଉଁ ରାଜା ସାରା ଓଡ଼ିଶାର ବିକାଶ ଚାହୁଁଛି ତାରି ରାଜ୍ୟ କାହିଁକି ବିକାଶ କରୁନାହିଁ ବୋଲି ପ୍ରଶ୍ନ କଲେ। ଏହି ଟିକକ କଥା ମହାରାଜାଙ୍କୁ ସେତେବେଳେ ଖୁବ୍ ବାଧିଥିଲା। ବାରିପଦାରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରାଗଲା, ସୁନ୍ଦର ଚଉଡ଼ା ରାସ୍ତା ତିଆରି ହେଲା, ନିଜସ୍ୱ ବିଜୁଳି ଉତ୍ପାଦନ କେନ୍ଦ୍ର ମଧ୍ୟ ତିଆରି କରାଗଲା। ମୟୂରଭଞ୍ଜର ସ୍ୱତନ୍ତ୍ର ବିମାନ ସେବା ମଧ୍ୟ ଥିଲା, ଯେଉଁ ବିମାନ ଦୁଇଟି ସବୁବେଳେ କାଲକାଟା ଏୟାରପୋର୍ଟରେ ରହୁଥିଲା। ପରବର୍ତ୍ତୀ ସମୟରେ ମୟୂରଭଞ୍ଜକୁ ଯେତେ ବଡ଼ ବଡ଼ ଇଞ୍ଜିନିୟର, ଯେତେ ବଡ଼ ବଡ଼ ଅର୍ଥନୀତିଜ୍ଞ ସବୁ ଆସୁଥିଲେ, ତାଙ୍କୁ ମହାରାଜା ଷ୍ଟେଟ୍ର ଖର୍ଚ୍ଚରେ ସେମାନଙ୍କୁ ମୟୂରଭଞ୍ଜକୁ ଆଣୁଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେୟଙ୍କ ଶାସନ ବେଳରେ ଚିକିତ୍ସା ବ୍ୟବସ୍ଥାକୁ ବେଶ୍ ଧ୍ୟାନ ଦିଆଯାଉଥିଲା। ବାରିପଦା, ବହଲଦା, କରଞ୍ଜିଆ, କୁଆମରା, ବାଙ୍ଗିରପୋଷି ଏବଂ ମୋରଡ଼ା ଆଦି 6 ସ୍ଥାନରେ ଡିସ୍ପେନ୍ସରୀ ତିଆରି ହୋଇଥିଲା। କାଳକ୍ରମେ ଏହି ସେବାକୁ ଆହୁରି ବ୍ୟାପ୍ତ କରାଗଲା। 1912 ବାରିପଦା ଡିସ୍ପେନ୍ସରୀକୁ ଅଧିକ ଲୋକାଭିମୁଖୀ କରାଯାଇଥିଲା। ହେଲ୍ଥ ୱାଜ୍ ଅନଦର ପ୍ରାଇମରି ଇନଭଲ୍ଭମେଣ୍ଟ ଦ୍ୟାଟ୍ ଦି ରୟାଲ ଫ୍ୟାମିଲି ୱାଜ୍ ଭେରି ଇଣ୍ଟରେଷ୍ଟେଡ୍ ଇନ୍, ବିକଜ୍ ଆଜ୍ ୟୁ କ୍ୟାନ୍ ସି ବାରିପଦା ଦ ହେଡ଼୍କ୍ୱାର୍ଟର୍ସ ହ୍ୟାଡ଼୍ ଅ 200+ ବେଡ୍ ହସ୍ପିଟାଲ। ଦ ନେମ୍ ୱାଜ୍ ଦ ଜନାନା ହସ୍ପିଟାଲ। So there was, it is very subsequent that they looked at the upliftment of ladies even at that time, which we are doing today. 1938 ମସିହାରେ ମହାରାଣୀ ତକତ କୁନବେରବା ମହିଳାମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଜନାନା ୱାର୍ଡ ତିଆରି କରିଥିଲେ। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେୟଙ୍କର 11 ଶାସନ ବର୍ଷ ସ୍ମୃତିରେ ଏହି ହସ୍ପିଟାଲକୁ ତିଆରି କରାଯାଇଥିଲା। ବ୍ରିଟିଶ ରାଜା ପଞ୍ଚମ ଜର୍ଜଙ୍କ ସିଲଭର ଜୁବୁଲି ପାଣ୍ଠିରୁ ଏଥିପାଇଁ ଖର୍ଚ୍ଚ ହୋଇଥିବା ଜଣାଯାଏ। କେବଳ ବାରିପଦା ନୁହେଁ, ବାରିପଦା ସମେତ 6 ଜାଗାରେ ଡିସ୍ପେନ୍ସରୀ ଖୋଲାଯାଇଥିଲା, ଯେଉଁଥିରେ ଲୋକଙ୍କର ସ୍ୱାସ୍ଥ୍ୟବସ୍ଥାକୁ ଧ୍ୟାନ ଦିଆଯାଉଥିଲା। ମୋରଡ଼ା, କରଞ୍ଜିଆ, ବହଲଦା ପ୍ରଭୃତି ଅଞ୍ଚଳ ଏଥିରେ ଅନ୍ତର୍ଭୁକ୍ତ ଥିଲା। ଜନମଙ୍ଗଳକାରୀ ପଦକ୍ଷେପଗୁଡ଼ିକ ସହ ମହାରାଜା ଶ୍ରୀରାମଚନ୍ଦ୍ର ପ୍ରଶାସନିକ ଦୃଷ୍ଟିକୋଣକୁ ମଧ୍ୟ ଭଲ ଭାବେ ଧ୍ୟାନ ଦେଉଥିଲେ। ବିଚକ୍ଷଣ ଓ ପ୍ରତିଭାବାନ ଶାସକର ପରିଚୟ ଦେଇ ସେ ଶାସନ କାର୍ଯ୍ୟରେ ଲୋକଙ୍କ ଭାଗିଦାରୀକୁ ବୃଦ୍ଧି କରିଲେ। ରାଜତ୍ୱର ଅଳ୍ପ କିଛି ଦିନ ଭିତରେ ସେ ତିଆରି କଲେ ଷ୍ଟେଟ୍ କାଉନସିଲ୍ ବା ରାଜ୍ୟସଭା, ଯାହାର ନିୟମିତ ବୈଠକ ପାଇଁ ତିଆରି ହୋଇଥିଲା ଏହି କାଉନସିଲ୍ ହଲ୍। ଏବେ ଏହା ଜିଲ୍ଲା ପ୍ରଶାସନର ସଦ୍ଭାବନା ଗୃହ ଭାବରେ ପରିଚିତ। ଏହି ଗୃହ ଭିତରକୁ ପ୍ରବେଶ କଲେ ଅନୁମାନ କରିହେବ ସତରେ ପ୍ରଜାଙ୍କ ଭାଗିଦାରୀ ପାଇଁ କେତେ ତତ୍ପର ନଥିଲେ ମୟୂରଭଞ୍ଜର ଶାସକମାନେ।
ସିଡ଼ିରେ ଲଗାଯାଇଥିବା ମହାରାଜାମାନଙ୍କ ତୈଳଚିତ୍ର ଏ ବାବଦରେ କିଛିଟା ଧାରଣା ଦେବାରେ ସମର୍ଥ ହେବ। ମୟୂରଭଞ୍ଜ ରାଜା ଶାସନରେ ସ୍ୱର୍ଣ୍ଣିମ ଅଧ୍ୟାୟଗୁଡ଼ିକ ଯୋଡ଼ିଥିବା ଶାସକମାନଙ୍କ ଭିତରୁ ପ୍ରଥମେ ଆସନ୍ତି କୃଷ୍ଣଚନ୍ଦ୍ର ଭଞ୍ଜଦେବ। ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି ମୋ ପଛପଟେ ରହିଛି। ତାଙ୍କ ପାଖରେ ଲଗାଯାଇଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଫଟୋ, ଯିଏକି କେବଳ ମୟୂରଭଞ୍ଜରେ ନୁହେଁ ସାରା ଓଡ଼ିଶାରେ ନିଜର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଏବଂ ନିଜର ପ୍ରଶାସନିକ ଦକ୍ଷତା ପାଇଁ ପରିଚିତ ଥିଲେ। ତାଙ୍କ ପରେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ଏବଂ ଶେଷ ଶାସକ ଭାବରେ ରହିଥିଲେ ପ୍ରତାପଚନ୍ଦ୍ର ଭଞ୍ଜଦେବ। ଏ ଯେଉଁ ସଦ୍ଭାବନା ପ୍ରକୋଷ୍ଠ ଜିଲ୍ଲା ପ୍ରଶାସନ ରହିଛି, ଯାହା ପୂର୍ବରୁ କାଉନସିଲ୍ ହଲ୍ ଭାବରେ ରାଜଶାସନରେ ପରିଚିତ ଥିଲା, ସେଇଠି ଆପଣ ଏହିସବୁ ଫଟୋଗୁଡ଼ିକୁ ଦେଖିପାରିବେ। ମହାରାଜା ଏହି କାଉନସିଲ୍ ବା ରାଜ୍ୟସଭାର ଅଧ୍ୟକ୍ଷ ଥିଲେ, କିନ୍ତୁ ରାଜ୍ୟର ଦିୱାନ, ବିଚାରପତି, ପୁଲିସ ଅଧ୍ୟକ୍ଷ, ଯନ୍ତ୍ରୀ ଓ ଆଉ ଦୁଇ ଜଣ ଅଣକର୍ମଚାରୀ ଏଥିରେ ସଦସ୍ୟ ଥିଲେ। We had a council member of 7 and 4 were nominated by the then the erstwhile Maharaja of Mayurbhanj who was Maharaja Krishnachandra and then that subsequently went down to Maharaja Sri Ramchandra then to his son Purnachandra Maharaja Purnachandra then came to Maharaja Sri Sir Pratap Chandra also. We had our own departments, we had the forest department, we had the PhD department which was functioning, we had a mining department which was functioning, finance, industries, so it was a very progressive state. ପରବର୍ତ୍ତୀ ସମୟରେ ପ୍ରଜା ପରିଷଦ ବା ପ୍ରଜା ମଣ୍ଡଳ ଗଠନ କରାଗଲା, ସେଥିରେ 51 ଜଣ ସଦସ୍ୟଙ୍କୁ ମହାରାଜା ମନୋନୀତ କରିଥିଲେ। ସେମାନଙ୍କ ଭିତରୁ ଜଣଙ୍କୁ ପ୍ରିମିୟର ବା ପ୍ରଧାନମନ୍ତ୍ରୀ ଆଖ୍ୟା ଦିଆଯାଇଥିଲା। ଶରତ ଚନ୍ଦ୍ର ଦାସ ସେତେବେଳେ ମୟୂରଭଞ୍ଜର ପ୍ରିମିୟର ଥିଲେ। ତାଙ୍କ ସହ ରାଜସ୍ୱ ଓ ଆଇନ ମନ୍ତ୍ରୀ ଭାବରେ ବିଦ୍ୟାଧର ମହାପାତ୍ର ଏବଂ ଉନ୍ନୟନ ବିଭାଗର ମନ୍ତ୍ରୀ ଭାବରେ ମହେଶ୍ୱର ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାଜ୍ୟ ପରିଚାଳନାର ସମସ୍ତ ଜରୁରୀ ବୈଠକ ଏଇଠି ବସୁଥିଲା ଆଉ ରେକର୍ଡ ସବୁ ରଖାଯାଉଥିଲା କଚେରୀ ରୁମ୍ରେ, ଯାହା ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭାବରେ ପରିଚିତ।